ବିବାହ ବନ୍ଧନରେ ବାନ୍ଧି ହେଲେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପ୍ରମୋଦିନୀ ରାଉଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନକପୁରଠାରେ ଚାଲିଛି ଏହି ନିଆରା ଏବଂ ସମାଜରେ ଉଦାହରଣ ସୃଷ୍ଟି କଲା ଭଳି ଏକ ବିବାହ କାର୍ଯ୍ୟକ୍ରମ। ଏସିଡ୍ରେ ପୋଡ଼ି ହୋଇଯାଇଥିବା ପ୍ରମୋଦିନୀଙ୍କ ସହ ଭୁବନେଶ୍ୱର ଉତ୍ତରା ଅଞ୍ଚଳର ସରୋଜ ସାହୁଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଡ଼ ଧୁମ୍ଧାମ୍ର ସହିତ ଏହି ବିବାହ ଚାଲିଛି। 2009 ମସିହା ଏପ୍ରିଲ 18 ତାରିଖରେ ଯୁକ୍ତ 2ରେ ପଢ଼ୁଥିବା ବେଳେ ଏକତରଫା ପ୍ରେମ ସମ୍ପର୍କକୁ ନେଇ ଜଣେ ପାରାମିଲିଟାରୀ ଯବାନ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ, ଫଳରେ ପ୍ରମୋଦିନୀ ଦୀର୍ଘ 5 ବର୍ଷ କାଳ ହସ୍ପିଟାଲରେ ପଡ଼ି ରହିଥିଲେ। ତେବେ ଏହି ଏସିଡ୍ ଘଟଣା ପାଇଁ ପ୍ରମୋଦିନୀ ଯେତିକି ଚର୍ଚ୍ଚାରେ ନଥିଲେ ତାଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ତାଙ୍କର ସୋସିଆଲ କାର୍ଯ୍ୟକ୍ରମକୁ ନେଇ। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବୈଦିକ ରୀତିନୀତି ଅନୁସାରେ ଏହି ବିବାହ ସମ୍ପୂର୍ଣ୍ଣ କରାଯାଇଛି। ଅତୀତ ବର୍ତ୍ତମାନ ଭିତରେ ବହୁତ ଆକାଶ ପାତାଳ ଫରକ, କାରଣ ମୋ ଅତୀତ ଗୋଟେ ମୁଁ ଏମିତି ଗୋଟେ ଝିଅ ଥିଲି, ସବୁବେଳେ ହସିବା ଖେଳିବା ମୋ ଡ୍ରିମ୍ ଥିଲା, ମୁଁ ସମସ୍ତଙ୍କ ସହିତ ବୋଧେ ଇନୋସେଣ୍ଟଲି ମିଶିଯାଏ। ଆଣ୍ଡ 2009 ମସିହାରେ ମୋ ଉପରେ ଏମିତି ଗୋଟେ ଲାଇଫ୍ରେ ଝଡ଼ା ଆସିବ ମୁଁ କେବେ ଇମାଜିନ୍ କରିନଥିଲି, କାରଣ ଜଣେ ଏମିତି କରିପାରେ ମୁଁ କେବେ ଭାବିବି ନଥିଲି। ହଁ, ଝଡ଼ା ଆସିଥିଲା, ବହୁତ ତକଲିଫ, କାରଣ ମୋ ସହିତ ମୋ ଚ୍ୟାଲେଞ୍ଜିଂ ରହିଛି ମୋ ଟ୍ରିଟମେଣ୍ଟ, କାରଣ ମୁଁ 9 ମାସ ଆଇସିୟୁରେ ଥିଲି, 5 ବର୍ଷ କୋମା ଷ୍ଟେଜ୍ରେ ଥିଲି, ତା'ପରେ 1 ବର୍ଷ ପୁଣି ଟ୍ରିଟମେଣ୍ଟ ଚାଲିଲା। 9 ବର୍ଷ କାଳ ମୁଁ ବ୍ଲାଇଣ୍ଡରେ ଥିଲି, ମାନେ ଅନ୍ଧାର ଦୁନିଆରେ ଥିଲି। 9 ବର୍ଷ ପରେ ମୋର ଆଇର ରଶ୍ମିତ ଯେତେବେଳେ ବାପସ ଆସିଲା ମୋର ଲେଫ୍ଟ ସାଇଡ୍ ଆଖିରେ, ଆଉ ଗୋଟେ ଆଖି ଲାଗିବାରେ ମୁଁ ଦୁନିଆ ଦେଖିପାରୁଛି 20% ଭିଜିବିଲିଟିରେ। କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ଝିଅ ଫେର ପୁନର୍ବାର ଏମିତି ତା ଜୀବନରେ ଏ ଉତ୍ସବ ବା ଫେର ନୂଆ ଦୁନିଆରେ ପାଦ ଦେବ କି ନୂଆ ସଂସାରକୁ ମାନେ ଚାଲିବ ବାଟ, କିନ୍ତୁ ଭଗବାନଙ୍କ ଇଏ ଆଶୀର୍ବାଦ ଆଉ ସମୟର ସମୟ ତ କାହାକୁ କେବେ ଠକିନି ନା, ମୋ ପିଲାଙ୍କୁ ମୋତେ କେମିତି ଠକିବ, ତ ସବୁ ଭରସା ବିଶ୍ୱାସରେ ମୁଁ ବହୁତ ଇଏ ବହୁତ ଖୁସି। ମୁଁ 2018ରେ ଆମର ଏନ୍ଗେଜମେଣ୍ଟ ହେଇଥିଲା, ସେଇଟା ଆମର ଲକ୍ଷ୍ନୌରେ ହେଇଥିଲା, ଆଉ ଏଠି ଆମର ପାରିବାରିକ ମାନେ ସ୍ୱୀକୃତି ମିଳିନଥିଲା, ଗୋଟେ ସୋସିଆଲ ସିକ୍ୟୁରିଟି ମିଳିନଥିଲା। ଆମେ ଏଇଟା ସେଇ ଅଭିଜ୍ଞ ଘରର 2 ଜଣଙ୍କ ପରିବାର, ଯେମିତି ମୋ ପରିବାର ମିଶିକି ହିଁ ଏଇଟା ଜିନିଷଟା ଆମର ଆଜି 2 ଜଣଙ୍କ ବିବାହର ଆମର ଖୁସି। କ'ଣ କହିବା, ମୁଁ ତ ମୋ ପ୍ରତି ଖୁସି, କିନ୍ତୁ ମୋ ପରିବାର ମୋ ପାଇଁ ଖୁସି ଆଉ ତାଙ୍କ ପରିବାର ଖୁସି ଅଛନ୍ତି, ସେଇଟା ହିଁ ମୋ ପାଇଁ ଖୁସି। ମୁଁ ବହୁତ ଖୁସ୍ ହୁଏ ଆଜ କି ସରୋଜ କେ ସାଥ ପ୍ରମୋଦିନୀ କି ଶାଦୀ ହୋଇ ବହୁତ ଦିନ ପହଲେ ସବୁ ବାତ ହୁଇ ଥି, ଲେକିନ ଯୋଉ କେସ ଚଲା ଥା ଉସମେ ବହୁତ ଦିକ୍କତ ଆନେ ହୋ ରହା ଥା ଔର ଆକ୍ୟୁଜ ଆରେଷ୍ଟ ନ ହୋ ପା ରହା ଥା, ତ ଇସିଲି ଇନ ଇସ ବିଚ ମେ ଉସକି ମାନେ ଆକ୍ୟୁଜ ଆରେଷ୍ଟ ହୋ ଗିଆ, ଫିର ଭି ବହୁତ ସାରେ ମାନେ କମ୍ପ୍ଲିକେସନ୍ସ ଥା ଶାଦୀ ମେ, ବାଦ ମେ ଅଭି ତ ଦୋନୋ ଶାଦୀ ହୋ ରହି, ମୁଁ ବହୁତ ଖୁସ୍ ହୁଏ। ବିରୋଧ କରୁଛି ଏଥିପାଇଁ, ରୂପ ସୁନ୍ଦରକୁ ଆମେ ଯେ ତର୍ଜମା କରୁ ତା'ର କିଛି ଯଥାର୍ଥକ ନଥାଏ। ମନ ଯଦି ସୁନ୍ଦର ଅଛି, କରିବାର ଶକ୍ତି ଯଦି ଅଛି, ଆତ୍ମପ୍ରତ୍ୟୟ ଯଦି ଅଛି, ନିଶ୍ଚିତ ଭାବରେ ସେଇଟା ହିଁ ସୁନ୍ଦର। ଜଗତସିଂହପୁରରୁ ସରୋଜ ସାହୁ ଓ ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।